ସମସ୍ତଙ୍କୁ ନମସ୍କାର। ତମ ଗାଁ ସୁରୁଜ ଆମ ଗାଁ ଦାଣ୍ଡେ ମୁରୁଜ ଦିଅଇ ବୁଣି, ତମ ଗାଁ ସୁରୁଜ ଆମ ଗାଁ ଦାଣ୍ଡେ ମୁରୁଜ ଦିଅଇ ବୁଣି, ତମ ଗାଁ ନଈ ଆମ ଗାଁ ଦେଇ ବହିଗଲା ବେଳେ ତମର ସନ୍ଦେଶ ମତେ ଦିଏ ଆଣି, ତମର ସନ୍ଦେଶ ମତେ ଦିଏ ଆଣି। ସତରେ ତମଠାରୁ ବେଶୀ ତମ ଗାଁ ରାସ୍ତା ବୁଝିଛି ମୋ ଅକୁହା ପାଦର ଯନ୍ତ୍ରଣା। ଆସନ୍ତୁ ଶୁଣିବା ସେମିତି ମର୍ମରେ ଏକ କବିତା। କବିତାର ଶିରୋନାମା ତୁମରି ଗାଁରେ ସୁରୁଜ ଉଇଁଲେ ଆମ ଗାଁ ଆକାଶେ ନାଲି କିରଣ, ତୁମରି ଗାଁରେ ସୁରୁଜ ଉଇଁଲେ ଆମ ଗାଁ ଆକାଶେ ନାଲି କିରଣ, ଆମରି ଗାଁରେ ଚନ୍ଦ୍ରମା ଉଇଁଲେ, ଆମରି ଗାଁରେ ଚନ୍ଦ୍ରମା ଉଇଁଲେ, ସେପଟେ ଉଚ୍ଛନ୍ନ ତୁମରି ମନ, ସେପଟେ ଉଚ୍ଛନ୍ନ ତୁମରି ମନ। ତୁମ ବଗିଚାରେ କୃଷ୍ଣଚୂଡ଼ା ଫୁଲ ନାଲି ନାଲି ଦିଶେ ଆମ ଗାଁକୁ, ତୁମ ବଗିଚାରେ କୃଷ୍ଣଚୂଡ଼ା ଫୁଲ ନାଲି ନାଲି ଦିଶେ ଆମ ଗାଁକୁ, ଆମ ଅଗଣାର ମଲ୍ଲି ଫୁଲ ଫୁଟି, ଆମ ଅଗଣାର ମଲ୍ଲି ଫୁଲ ଫୁଟି ବାସ ଚହଟାଏ ତୁମ ଗାଁକୁ, ବାସ ଚହଟାଏ ତୁମ ଗାଁକୁ। ତୁମ ଗାଁ ବନେ କୋଇଲି ଗାଇଲେ ଏପଟକୁ ଆମ ଆସେ ବସନ୍ତ, ତୁମ ଗାଁ ବନେ କୋଇଲି ଗାଇଲେ ଏପଟକୁ ଆମ ଆସେ ବସନ୍ତ, ଆମ ଗାଁ ତୋଟା କୁମ୍ଭାଟୁ ଆସୁରେ, ଆମ ଗାଁ ତୋଟା କୁମ୍ଭାଟୁ ଆସୁରେ, ସେପଟରେ ତୁମ ଆସେ ଶରତ, ସେପଟରେ ତୁମ ଆସେ ଶରତ। ତୁମ ସେପଟର କାଗଜ ଡଙ୍ଗା ଭାସି ଆସି ଲାଗେ ଆମରି କୂଳେ, ଆମ ଏପଟର କାଗଜ ଡଙ୍ଗା, ଆମ ଏପଟର କାଗଜ ଡଙ୍ଗା ଭାସି ଭାସି ଲାଗେ ତୁମରି କୂଳେ, ଭାସି ଭାସି ଲାଗେ ତୁମରି କୂଳେ। ତୁମ ଗାଁ ଆକାଶେ ବାଦଲ ଭାସିଲେ, ତୁମ ଗାଁ ଆକାଶେ ବାଦଲ ଭାସିଲେ, ଆମ ଗାଁରେ ପଡ଼େ ତାରି ଛାଇ, ଆମ ଗାଁରେ ପଡ଼େ ତାରି ଛାଇ, ଆମ ଗାଁ ମାଟିରେ ବରଷା ଝରିଲେ, ଆମ ଗାଁ ମାଟିରେ ବରଷା ଝରିଲେ, ତୁମ ଗାଁ ଦେଇ ଯାଏ ସେ ବହି, ତୁମ ଗାଁ ଦେଇ ଯାଏ ସେ ବହି, ତୁମ ଗାଁ ଦେଇ ଯାଏ ସେ ବହି। ସମସ୍ତଙ୍କୁ ଧନ୍ୟବାଦ।